ହେଇଗଲାଣି ପ୍ରାୟ ଦେଖୁନ। ଆଉ 5 ମିନିଟ୍ ଖଣ୍ଡେ ଲାଗିବ ନା କେତେ? ଏଇଟା ବନେଇଛୁ କ୍ଲେର? ଭଲ ହେଇଛି ଭଲ ହେଇଛି। ମାଛଟା ଭଲ ଲାଗୁଛି ନା? ଭଲ ଲାଗୁଛି ଭଜା। ହେଇଗଲାଣି ମାଛ। ଏଟା ସବୁ ବନେଇଛୁ ପୁରା? ହଁ ଏଟା ସବୁ ବନେଇଛୁ? ହେଲା ଭଲ ହେଇଛି ଯା। ହଁ ହଁ ଭଲ ହେଇଛି ଭଲ ହେଇଛି। ହଁ ହଁ ଦେଖିଛି ପରା। मेन जिनसटा सोरिषटा पकाओ। दे सारा 2 मिनट 3 मिनट फुटाने हो।
ଭଲ ହେଇଛି ଭଲ ହେଇଛି ନା ବାପା ଖାଇବା हाँ बढ़िया है ଖାଉंगी अच्छा झोल